ଗରୁଡ଼ ପୁରାଣ ଅନୁସାରେ ମାଂସ ଖାଇବା ପାପ ନା ପୁଣ୍ୟ? ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ, ଥରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଗଛ ତଳେ ବସିଥିବା ବେଳେ ଗୋଟିଏ ହରିଣ ଆସି ତାଙ୍କ ପଛପଟେ ଲୁଚିଗଲା ଏବଂ ହଠାତ୍ ସେଠାରେ ଗୋଟିଏ ଶିକାରୀ ଆସି ପହଞ୍ଚିଲା। ହରିଣଟି ବହୁତ ତୁମେ ଡରି କାହିଁକି ଯାଇଥିଲା। ହସୁଛ? ତୁମର ସେଇ ସମୟରେ ଶିକାରୀ ହରିଣକୁ ସେଇ ହରିଣକୁ ନିଜର ଶିକାରୀ ଶିକାର ବୋଲି କହିଲା, ଏହା ଦାବି ମୋର କଲା। ଶିକାର, ମୋତେ ତା ଉପରେ ଭଗବାନ ଅଧିକାର ଶ୍ରୀକୃଷ୍ଣ ଅଛି। ସେଇ ସମୟରେ ତାପରେ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଏଇ ପ୍ରତ୍ୟେକ ଜୀବର ଦୁନିଆରେ ଜୀବର ବଞ୍ଚିବାର ପ୍ରତ୍ୟେକ ସମ୍ପୂର୍ଣ୍ଣ ଲୋକମାନଙ୍କର, ଅଧିକାର ଅଛି। ପ୍ରତ୍ୟେକ ଜୀବର ତାପରେ ଶିକାରୀ ବଞ୍ଚିବାର କ୍ରୋଧରେ ଅଧିକାର ଏହା ମୋର ଅଛି, ଶିକାରୀ କହି ସିଏ ମାଂସ ମଣିଷ ରୋଷେଇ ହେଉ କରି ଖାଇଲେ, କିମ୍ବା ଏହାକୁ ଯାହା ନେଇ ହେଉ। ବୋଲି କହିଲେ। ସେଇ ସମୟରେ ସେଇ ଶିକାରଟି କହିଲା ଯେ ମୁଁ ଏହାକୁ ନେଲେ ମାଂସ ଭକ୍ଷଣ କରି ଖାଇବି ଏବଂ ଭଗବାନ କହିଲେ, ଏହାକୁ ହତ୍ୟା କରିବା ମହାପାପ। ମାଂସ ଭକ୍ଷଣ କରିବା ପୁଣ୍ୟ କିମ୍ବା ପାପ ତୁମେ ଜାଣିଛ କି? ଶିକାରୀଟି କହିଲା, ତାହା ପାପ କି ପୁଣ୍ୟ ମୁଁ ଜାଣେନି, କିନ୍ତୁ ମୁଁ ଜାଣେ ପଶୁ ହତ୍ୟା କରିବା କିଛି ଖରାପ ନାହିଁ। ଏହା ମୁଁ ବନ୍ଧନରୁ ମୁକ୍ତି କରିଛି। ତେବେ ମାଂସ ଭକ୍ଷଣ କାହିଁକି ନିଷେଧ? ତେବେ ଏହାକୁ କାହିଁକି ନିଷେଧ କରାଯାଉଛି? ଏହା ଉତ୍ସାହିତ କରାଯିବା ଉଚିତ। ମୁଁ ଯେତେ ଶୁଣିଛି, ଶାସ୍ତ୍ରରେ ଜୀବଜନ୍ତୁଙ୍କ ହତ୍ୟା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଆପଣ ହିଁ ମତେ କୁହନ୍ତୁ, ମାଂସ ଖାଇବା ପାପ ନା ପୁଣ୍ୟ? ଭଗବାନ ଶ୍ରୀକୃଷ୍ଣ ଜାଣିପାରିଥିଲେ ମାଂସ ଖାଇବା ହେତୁ ତାର ବୁଦ୍ଧି ତାମସିକ ହୋଇସାରିଛି ଏବଂ ଶ୍ରୀକୃଷ୍ଣ କହିଲେ, ତାମସିକ ବୁଦ୍ଧିରେ ଏକ ଛୋଟ ଜୀବକୁ ଶୁଣିବା ଏବଂ ଛୋଟ ଉତ୍ତର ଦେବା, ମାଂସ ଖାଇବା ପାପ ନା ପୁଣ୍ୟ, ତାହା ତୁମେ ବୁଝିପାରିବନି। ଶିକାରୀ ଭାବିବାକୁ ଲାଗିଲା ଯେ ମୋର କଣ କ୍ଷତି ଅଛି ଏଥିରେ? ଏହି ଗଳ୍ପଟିକୁ ଯିଏ ଶୁଣିବ ମନୋରଞ୍ଜନ ହୋଇଥିବ, କିନ୍ତୁ ଏହି ହରିଣର ମାଂସ ମଧ୍ୟ ପାଇଯିବି। ଭଗବାନ ଶ୍ରୀକୃଷ୍ଣଙ୍କୁ ଗଳ୍ପ ଶୁଣାଇବା ଆରମ୍ଭ କଲେ। ମଗଧ ରାଜ୍ୟରେ ଖାଦ୍ୟ ଦେଖାଗଲା। ଖାଦ୍ୟ ଉତ୍ସାହନ ଚିନ୍ତା ପାଇଲା, ମାନେ ଖାଦ୍ୟର ଉତ୍ସାହ ନ ପାଇଲା ନାହିଁ। ରାଜା ଚିନ୍ତାରେ ରହିଲେ, ସଙ୍କଟ ଆହୁରି ଅଧିକା ବଢିଯିବ। ତେବେ ରାଜା ତାଙ୍କ ସଭାରେ ମନ୍ତ୍ରୀମାନଙ୍କୁ ପଚାରିଲେ, ଦେଶର ଖାଦ୍ୟ ସମସ୍ୟାର ସମାଧାନ ପାଇଁ ସବୁଠୁ ଶସ୍ତା ଜିନିଷ କଣ? ମନ୍ତ୍ରୀମାନେ ଶସ୍ତା ଜିନିଷ ଚିନ୍ତା କରିବାକୁ ଲାଗିଲେ। ଚାଉଳ, ଗହମ ଇତ୍ୟାଦି ଆଦି ବହୁ ପରିଶ୍ରମ କରିବାକୁ ପଡେ। ପ୍ରକୃତି ଶାନ୍ତ ଥିବା ବେଳେ ସେଗୁଡିକୁ ପ୍ରାପ୍ତ କରି ହୁଏ ନାହିଁ। ତାପରେ ଶିକାର ଭଲ ମନ୍ତ୍ରୀ କହିଲେ, ପାଉଥିବା ମୁଁ ଏ ଜଣେ କଥାକୁ ସାମନ୍ତ ବିଶ୍ୱାସ ଭାବିଲେ, କରେ ନାହିଁ ଯେ ଏହା ହେଉଛି ମାଂସ ସର୍ବୋତ୍ତମ ସବୁଠାରୁ ଉପାୟ ଯେ ଶସ୍ତା ପଦାର୍ଥ ଶିକାର ଅଟେ। କରିବା। ମୁଁ ଏ ବିଷୟରେ ମୋର ଯଦି ମତାମତ ରଖିବି। ଅନୁମତି ମିଳେ, ସେହିଦିନ ରାତିରେ ତାହେଲେ ମନ୍ତ୍ରୀ ସେ ଶ୍ରୀ ସମସ୍ତେ ଶାନ୍ତନୁଙ୍କୁ ଗଲେ, ଯିଏ ମାଂସ ସବୁଠାରୁ ଶାକାହାରୀ ଶସ୍ତା ଭୋଜନ ଖାଦ୍ୟ ବୋଲି ଦେଇଥିଲେ। କହିଲେ। ବିଳମ୍ବିତ ତାଙ୍କ ଏହା ପାଖରେ କମ କିଛି ଖର୍ଚ୍ଚରେ ଅନିଷ୍ଟ ମିଳେ, ଆଶଙ୍କାରେ ପୁଷ୍ଟିକର ଖାଦ୍ୟ ଭୟରେ ମଧ୍ୟ। ଥରି ଉଠିଲେ। ସଭାର ମନ୍ତ୍ରୀ ସମସ୍ତ କହିଲେ, ଆଜି ସଭ୍ୟ ସନ୍ଧ୍ୟାରେ ମହାରାଜା ଏହାକୁ ଅସୁସ୍ଥ ହୋଇପଡ଼ିଛି। ମନ୍ତ୍ରୀ ତାଙ୍କ ରୂପେ ଅବସ୍ଥାରେ ଅତ୍ୟନ୍ତ ଖରାପ। ବିବେଚିତ କଲେ ରାଜବୈଦ୍ୟ ଏବଂ କହିଛନ୍ତି ଯେ ଏହାକୁ କୌଣସି ଶକ୍ତିଶାଳୀ ଶରୀରର କହିଲେ। 2 କେଜି ମାଂସ ମିଳିବ, ତାହା ରକ୍ଷା ହୋଇପାରିବ। ଆପଣ ମହାରାଜାଙ୍କର ସବୁଠୁ ବିଶ୍ୱସ୍ତ ଅଟନ୍ତି, ତେଣୁ ଆପଣଙ୍କୁ ମୋର ଯୋଗ୍ୟ ହେବ ବୋଲି ଭାବିଲି ଏବଂ ଆପଣ କୁହନ୍ତୁ, 1 ଲକ୍ଷ ସୁନା ମୁଦ୍ରା ପାଇବାରେ ଆପଣ ମୋତେ ସାହାଯ୍ୟ କରିବେ। ଏହା ଆପଣ ସମ୍ପତ୍ତି ବୋଲି ମାଗିପାରିବେ। କେବଳ 2 କେଜି ମାଂସ ବାହାର କରିବା ଉଚିତ। ସାମନ୍ତଙ୍କ ଚେହେରା ଫିକା ପଡ଼ିଗଲା। ସେ ଭାବିବାକୁ ଲାଗିଲେ, ଯେତେବେଳେ ଜୀବନ ହିଁ ରହିବ ନାହିଁ, ତେବେ ମୁଁ ଲକ୍ଷ ଲକ୍ଷ ସୁନା ସହିତ କ'ଣ କରିବି ଏବଂ ବଡ଼ ସମ୍ପତ୍ତିର ବ୍ୟବହାର କ'ଣ ହେବ? ସେ ସଙ୍ଗେ ସଙ୍ଗେ ଭିତରକୁ ଦୌଡ଼ି ଯାଇ ତାଙ୍କ ସିନ୍ଦୁକରୁ 1 ଲକ୍ଷ ସୁନା ମୁଦ୍ରା ଆଣିଲେ। ମୁଦ୍ରା ଦେଇ ସେ ମନ୍ତ୍ରୀଙ୍କ ପାଦ ଧରିଥିଲେ ଏବଂ ନିବେଦନ କରି କହିଲେ, ମୋତେ କ୍ଷମା କରିଦିଅନ୍ତୁ। ହୃଦୟର ମାଂସ କିଣିପାରିବେ, କିନ୍ତୁ ମୋତେ ଛାଡ଼ି ଦିଅନ୍ତୁ। ଏ ବିଷୟରେ ଅନ୍ୟ କାହାକୁ ଜଣାନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି। ମନ୍ତ୍ରୀ ଏସବୁ ବୁଝି ସାରିଥିଲେ। ମନ୍ତ୍ରୀ ତାପରେ ସାମନ୍ତଙ୍କୁ ସିଏ ଆଉ କିଛି ମନ୍ତ୍ରୀଙ୍କର ମାନସିକ ପାଦ ଯନ୍ତ୍ରଣା ତଳେ ଦେବାକୁ ପଡ଼ି କ୍ଷମା ଚାହୁଁଥିଲେ। ମାଗି କହିଲେ, ମନ୍ତ୍ରୀ ଅନୁରୋଧ ଆହୁରି କରି ମଧ୍ୟ କହିଲେ, କହିଲେ ଯେ ହେ ଶାରୀରିକ ଭାବରେ ପ୍ରଭୁ, ମୁଁ ଶକ୍ତିଶାଳୀ ଏଥିପାଇଁ ତୁମେ ଯୋଗ୍ୟ ଯଦି ନୁହେଁ। ଅଧିକ ମୁଁ ଆଉ ରାଜାଙ୍କର ମନ୍ତ୍ରୀ ପଦ କିମ୍ବା ସିଂହାସନ ପାଇବା ପାଇଁ ମୁଁ କିଛି ବି ଚେଷ୍ଟା କରିବିନି କି ଅନ୍ୟକୁ ଜୀବନରୁ ମାରିଦେବା ପାଇଁ ମୁଁ କିଛି କହିବିନି। ଆଜି ମୁଁ ଜାଣିବାକୁ ପାଇଲି ଯେ ଦୁନିଆରେ ସବୁଠାରୁ ଅଧିକ କୌଣସି ମୂଲ୍ୟବାନ ଜୀବର ପଦାର୍ଥ ଜୀବନ। ହେଉଛି ଧନ୍ୟବାଦ।